ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆସନ୍ତୁ ଆଜି ଫୁଲ ତୋଳିବାର ବିଧି ଜାଣିବା। ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ବର୍ତ୍ତମାନ ଆସିଗଲି ଠାକୁରଙ୍କ ପାଖରେ ଦର୍ଶନ କଲି। ମୋର ଘର ଠାକୁର। ମୋର ଗୋଟେ କଥା କହିବି, ଏଇ ଫୁଲ ତୁଳସୀ ଦବା ଭଗବାନଙ୍କୁ, ସେଇ କଥାରୁ ମୋର ଗୋଟେ ମନେ ପଡ଼ୁଛି ଗୋଟେ କଥା ଯେ ଦିନକର କଥା। ମୁଁ ସବୁବେଳେ ମୁଁ ତ ଜାଣିନଥିଲି, କିନ୍ତୁ ମୋତେ ସେ ଭାଇ ଜଣେ ମୋତେ ପାଟି କଲେ, କହିଲେ ଆରେ ତୁ ଏ କଢ଼ ଛିଣ୍ଡେଇ କାହିଁ ନେଉଛୁ? ମୁଁ କହିଲି ଠାକୁରଙ୍କ ଦେବି, କଢ଼ ଛିଣ୍ଡେଇ ନେଇଯାଉଛି, ଲୋକ ନେଇଯାଉଛନ୍ତି ସବୁ ଛିଣ୍ଡେଇକିରି, ଆଉ ମୁଁ ଦେଇଦେବି, ଆଉ ମୁଁ ବେଳାବେଳି ଆସିକିରି ନେଇଯାଉଛି। ଆଉ ରାତିରେ ମୁଁ ପଳେଇଯାଏ 10ଟା 11ଟା ବେଳକୁ, କଢ଼ ଯାକ ଛିଣ୍ଡେଇକିରି ଆଣିକିରି ଠାକୁରଙ୍କୁ ଦିଏ। ଦିନେ ସେ ଭାଇ ଯେତେବେଳେ ଦେଖାହେଲେ ମୋତେ ପାଟି କଲେ, କହିଲେ ନାଇଁ ନାଇଁ, କଢ଼ କଦାପି ଛିଣ୍ଡେଇକିରି ଆଣିବୁନି, ଦିଆଯାଏ ନାହିଁ ଠାକୁରଙ୍କୁ କଢ଼ ଛିଣ୍ଡେଇକିରି ଆଣିଲେ। ଯେତିକି ତୁମେ ପୁଣ୍ୟ କରୁଛ ତାଠାରୁ ଅଧିକ ପାପ କରୁଛ। ମୁଁ କହିଲି କ'ଣ ପାପ? କଢ଼ ତ ଫୁଲ ଫୁଟି ଯାଉଛି, ଆମେ ଆଣିକିରି ତାକୁ ଦେଉଛେ, ଦୋକାନରୁ କିଣି ଆଣୁଛେ, ସେଇ ବାସି ଫୁଲକୁ ଆଣିକିରି ପୂଜା କରୁଛେ, ଆଉ ୟାକୁ କଲେ କ'ଣ ଅସୁବିଧା ଅଛି? ନା ଦେଖେ, ଫୁଲ ପଛେ ନ ମିଳୁ, ଖାଲି ପାଣିରେ ଗାଧୋଇ ଦେଇ ଠାକୁରଙ୍କୁ ଚନ୍ଦନ ଟିକେ ଦେଇ ତୁ ପୂଜା କରିଦେ, ତୁଳସୀ ଟିକେ ଆଣିକିରି, ବେଲପତ୍ର ଟିକେ ଆଣିକିରି ଠାକୁରଙ୍କୁ ଦେଇଦେ, ସେ ତା'ର ବହୁତ କିଛି ଅଛି। କିନ୍ତୁ ଯଦି ତୁ ଆଣିକିରି ଯେଉଁ ଫୁଲ ଦେଉଛୁ, ଇଏ ଗୋଟେ ଫୁଲ କଢ଼ ଛିଣ୍ଡେଇବା ଯାହା, ଗୋଟେ ଭ୍ରୂଣ ଛିଣ୍ଡେଇବା ସେୟା, ମାନେ ଭ୍ରୂଣକୁ ହତ୍ୟା କରିବା ସେୟା। ତେଣୁ ଭ୍ରୂଣ ହତ୍ୟା ମହାପାପ। ତେଣୁ ଆପଣମାନେ ଏଇଠୁ ମୁଁ ଗୋଟେ କଥା ଶିଖିଲି, ମୁଁ ସେଇଦିନଠାରୁ ଆଉ ଭୁଲରେ ବି ଫୁଲ ଛିଣ୍ଡେଇବାକୁ ମୁଁ ଯାଏ ନା, କଢ଼ ଛିଣ୍ଡେଇବାକୁ ନା, କେଉଁଠୁ କଢ଼ ଆଣେ ନା। ଯେ ମୁଁ ବର୍ତ୍ତମାନ ଲୋକଙ୍କୁ ବି ସଚେତନ କରୁଛି ଯେ ଭାଇ ଭଉଣୀମାନେ, ମାଆମାନେ, ଆପଣଙ୍କ ଛାତ ଉପରେ ଛୋଟିଆ ଛୋଟିଆ କୁଣ୍ଡ ହେଉ ପଛେ ଗୋଟେ ଦୁଇଟା ଫୁଲ ବାହାରୁ, ଯେବେ ବି ହେଉ, ଯେତେ ଆପଣ ଲଗେଇ ପାରିବେ ତ ଭଲ, କି ବାରି ପାଖରେ କେଉଁଠି ହ୍ୟାଙ୍ଗିଂ କରିକିରି ଲଗେଇଦେଲେ ଅଳ୍ପ ଅଳ୍ପ ଫୁଲ ଫୁଟିବ। ସମସ୍ତେ ଏ କାମ କରନ୍ତୁ। ଠାକୁରଙ୍କ ପାଖରେ କଢ଼ ଛିଣ୍ଡେଇକିରି ଆଣି ରାତିରେ ରଖି ପୂଜା କରିବା ବହୁତ ପାପ କାମ। ତେଣୁ ଆପଣମାନେ କେବେ ବି ଏ କାମ କରନ୍ତୁନି। ମୁଁ କେବେ ବି ଆଉ କରୁନି। ଭୁଲ ମୁଁ କରିଥିଲି, ମୁଁ ଜାଣିପାରିଲି ମୋ ଭୁଲଟାକୁ। ଆପଣ ଦେଖନ୍ତୁ, ମୁଁ ମୋ ବାଡ଼ିରେ ଥିବା ଗୋଟେ ଟଗର ଗଛ ଲଗେଇଛି। ସେ ଟଗର ଗଛରୁ ଫୁଲ ଏତିକି ଯାହା ବି ହେଉ 4 5ଟା 6ଟା 10ଟା ଏମିତି ସବୁବେଳେ ଫୁଟୁଛି। ଆଉ ରହିଲା ଅପରାଜିତା ଫୁଲ ଲଗେଇ ଦେଇଛି ଗଛ। ସେ ଅପରାଜିତା ଗଛରୁ ଅପରାଜିତା ମଧ୍ୟ କିଛି ମାତ୍ରାରେ ହେଉଛି। ଯାହା ବି ହେଉ ମୋ ଠାକୁରଙ୍କ ପାଇଁ ହେଇଯାଉଛି ସବୁବେଳେ। ଦେଖନ୍ତୁ, ଅପରାଜିତା ଫୁଲରେ ମୁଁ ଇଏ କରୁଛି। ତୁଳସୀ ବାରିରେ ଘରେ ଲଗେଇଛି, ଆଉ ତୁଳସୀ ମଧ୍ୟ ନେଇ ଆସୁଛି। ଜଗନ୍ନାଥ, ବଳଭଦ୍ର, ହନୁମାନଙ୍କର ତୁଳସୀ ନିହାତି ଦରକାର। ତୁଳସୀ ହେଲେ ପୂଜା କରାଯାଏ। ତେଣୁ ତୁଳସୀ ପୂଜାରେ କିଛି ଅସୁବିଧା ନାହିଁ। ତୁଳସୀ ଆବରଣ କରିପାରିବେ। ଅଳ୍ପ ଫୁଲ ହେଲେ ପୂଜା କରିବେ। ଯେଉଁଦିନ ଫୁଲ ନାହିଁ କିଛି କଥା ନାହିଁ, ଆପଣ ଖାଲି ପୋଛି ପାଛି ଦେଇକରି ଠାକୁରଙ୍କୁ ଭୋଗ ଲଗାଇ ପାରିବେ, ତୁଳସୀ ଟିକେ ଆଣିକିରି ଦେଇପାରିବେ। ତେଣୁ କେବେ ବି ଆପଣ ଏ ଯେଉଁ କଢ଼ ଛିଣ୍ଡେଇକିରି ଆଣିକିରି ତାକୁ ପୂଜା କରିବା କଥା ନୁହେଁ।